ପିଲାଏ, ଆଜି ଆମେ ଆଲୋକ ଶ୍ଳେଷଣ ବିଷୟରେ ଆଲୋଚନା କରିବା। ତୁମେ ଜାଣିଛ ଯେ ଆଲୋକ ଶ୍ଳେଷଣ ହେଉଛି ଏଭଳି ଏକ ଜୈବ ରାସାୟନିକ ପ୍ରକ୍ରିୟା, ଯେଉଁଥିରେ କି ସବୁଜ ଉଦ୍ଭିଦ ସୂର୍ଯ୍ୟାଲୋକ ଏବଂ ହରିତ ଲବକର ଉପସ୍ଥିତିରେ ଜଳ ଏବଂ ଅଙ୍ଗାରକାମ୍ଳ ମଧ୍ୟରେ ରାସାୟନିକ ସଂଯୋଗ ଘଟାଇ ନିଜର ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାଏ। ଏହି ଆଲୋକ ଶ୍ଳେଷଣ ପ୍ରକ୍ରିୟା ପାଇଁ କିଛି କଞ୍ଚାମାଲ ବା କିଛି ପଦାର୍ଥ ନିହାତି ଭାବରେ ଆବଶ୍ୟକ। ତେବେ ଯାହା ହେଉନା କାହିଁକି, ଆଲୋକ ଶ୍ଳେଷଣ ପାଇଁ ଆବଶ୍ୟକୀୟ ହେଉଥିବା ପଦାର୍ଥ ଏବଂ ଆଲୋକ ଶ୍ଳେଷଣ ସଂଗଠିତ ହେଉଥିବା ସ୍ଥାନକୁ ଆମେ ଆଧାର ଏବଂ ସଂସ୍ଥା ଭାବରେ ନେଇଛେ। ତାହେଲେ ଯେଉଁ ଜାଗାରେ ଆଲୋକ ଶ୍ଳେଷଣ ସମ୍ପାଦିତ ହୁଏ ଏବଂ ଯାହା ଦ୍ୱାରା ଆଲୋକ ଶ୍ଳେଷଣ ପ୍ରକ୍ରିୟା ସମ୍ପାଦିତ ହୁଏ, ତାହାକୁ ଯଥାକ୍ରମେ ଆଧାର ଏବଂ ସଂସ୍ଥା ବୋଲି କୁହାଯାଏ। ତେଣୁ ଆଲୋକ ଶ୍ଳେଷଣର ଆଧାର ଏବଂ ସଂସ୍ଥାକୁ ଆମେ ଯଦି ଦେଖିବା, ତାହେଲେ ଏହାର ଆଧାର ହେଉଛି ପତ୍ର ବା ସବୁଜ ପତ୍ର, ଯେଉଁଠାରେ ଆଲୋକ ଶ୍ଳେଷଣ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ। ତାହେଲେ ଏହାର ସଂସ୍ଥା ଗୁଡ଼ିକ କ'ଣ ନା, ଏହାର ସଂସ୍ଥା ହେଉଛି ପତ୍ର ମଧ୍ୟରେ କ୍ଲୋରୋପ୍ଲାଷ୍ଟ ନାମକ କୋଷ ଅଙ୍ଗିକା ଥାଏ ଏବଂ ଏହି କୋଷ ଅଙ୍ଗିକା ମଧ୍ୟରେ ଥାଇଲାକଏଡ୍ ଏବଂ ଷ୍ଟ୍ରୋମା, ଯାହାକୁ ଆମେ କହୁଛୁ ଗ୍ରାନା ଏବଂ ଷ୍ଟ୍ରୋମା, ଏହି ଯେଉଁ ଦୁଇଟି ପଦାର୍ଥ ରହିଲେ, ଏଇମାନଙ୍କ ମଧ୍ୟ ଦେଇ ଆଲୋକ ଶ୍ଳେଷଣ ପ୍ରକ୍ରିୟା ସଂଗଠିତ ହୁଏ। ତେଣୁ ଏହାକୁ ଆଲୋକ ଶ୍ଳେଷଣର ସଂସ୍ଥା ବୋଲି କୁହାଯାଇଛି। ପିଲାମାନେ, ତୁମେମାନେ ଯଦି ଗୋଟେ ସବୁଜ ଉଦ୍ଭିଦର ପତ୍ରଟିଏ ନେଇ ଏହାର ଅନ୍ତର୍ଗଠନକୁ ଲକ୍ଷ୍ୟ କରିବ, ତାହେଲେ କ'ଣ ଦେଖିବ ଯେ ଏହା ମୁଖ୍ୟତଃ ଦୁଇ ପ୍ରକାର ଟିସୁକୁ ନେଇ ଗଠିତ। ଗୋଟାଏ ଟିସୁକୁ ଆମେ କହିବା ପାଲିସେଡ୍ ପାରେନକାଇମା ଟିସୁ, ଯାହାକି ପତ୍ରର ଉର୍ଦ୍ଧ୍ୱ ଅଧିତ୍ୱଚାର ନିମ୍ନ ଭାଗରେ ଅବସ୍ଥିତ। ଏହି କୋଷ ଗୁଡ଼ିକ ସାଧାରଣତଃ ଲମ୍ବା ଏବଂ ପରସ୍ପର ସହ ଲାଗି ରହିଥାନ୍ତି। ଏହି କୋଷମାନଙ୍କ ମଧ୍ୟରେ ପ୍ରଚୁର ପରିମାଣର କ୍ଲୋରୋପ୍ଲାଷ୍ଟ ବା ହରିତ ଲବକ ଭର୍ତ୍ତି ହୋଇ ରହିଥାଏ। ଏହା ତଳକୁ ଅନେକ ଗୁଡ଼ିଏ ଛୋଟ ଛୋଟ କୋଷ ତୁମେ ଦେଖିପାରିବ ଏବଂ ଏହି କୋଷମାନଙ୍କ ମଧ୍ୟରେ ଅନ୍ତଃକୋଷୀୟ ସ୍ଥାନ ଗୁଡ଼ିକ ଅଛି। ଏହାକୁ ସ୍ପଞ୍ଜି ପାରେନକାଇମା ଟିସୁ ବୋଲି କୁହାଯାଏ। ଏହି ସ୍ପଞ୍ଜି ପାରେନକାଇମା ଟିସୁ ମଧ୍ୟରେ ମଧ୍ୟ କିଛି ପରିମାଣର କ୍ଲୋରୋପ୍ଲାଷ୍ଟ ଉପସ୍ଥିତ ଥାଏ। କିନ୍ତୁ କାର୍ଯ୍ୟ ଦୃଷ୍ଟିରୁ ମୁଖ୍ୟତଃ ଯଦି ଦେଖିବା, ତାହେଲେ ପାଲିସେଡ୍ ପାରେନକାଇମା ଟିସୁ ଯେହେତୁ ଅନେକ ଗୁଡ଼ିଏ କ୍ଲୋରୋପ୍ଲାଷ୍ଟ ତା ମଧ୍ୟରେ ଉପସ୍ଥିତ ଥାନ୍ତି, ତେଣୁ ଏହା ମୁଖ୍ୟତଃ ଆଲୋକ ଶ୍ଳେଷଣରେ ସାହାଯ୍ୟ କରେ ଏବଂ ସ୍ପଞ୍ଜି ପାରେନକାଇମା ଟିସୁ ମଧ୍ୟରୁ କିଛି ଆଲୋକ ଶ୍ଳେଷଣରେ ସାହାଯ୍ୟ କରୁଥିବା ବେଳେ ବାକି କିଛି ସ୍ପଞ୍ଜି ପାରେନକାଇମାଟସ୍ ଟିସୁ କ'ଣ କରନ୍ତି ନା, ପ୍ରସ୍ତୁତ ହେଉଥିବା ଖାଦ୍ୟକୁ ସଂରକ୍ଷଣ କରିବାରେ ସାହାଯ୍ୟ କରନ୍ତି। ପିଲାମାନେ, ଦେଖ, ନିମ୍ନ ଅଧିତ୍ୱଚାରେ ଅନେକ ଗୁଡ଼ିଏ ଛିଦ୍ର ଅଛି। ସେଇ ଛିଦ୍ରମାନଙ୍କୁ ଆମେ ଷ୍ଟୋମାଟା ବା ସ୍ତୋମ ବୋଲି କହିଥାଉ। ପିଲେ, ଏହି ସ୍ତୋମ ମଧ୍ୟ ଦେଇ ସାଧାରଣତଃ ଗ୍ୟାସର ଆଦାନ ପ୍ରଦାନ ଘଟିଥାଏ। ଅଙ୍ଗାରକାମ୍ଳ ଗ୍ୟାସ ଆଲୋକ ଶ୍ଳେଷଣ ପ୍ରକ୍ରିୟା ବେଳେ କୋଷ ମଧ୍ୟକୁ ଯାଏ ଏବଂ କୋଷ ମଧ୍ୟରୁ ଆବଶ୍ୟକ ପଡ଼ିଲେ ଅକ୍ସିଜେନ ବା ଅମ୍ଳଜାନ ବାହାରକୁ ନିର୍ଗତ ହୋଇଥାଏ। ତା ଛଡ଼ା ଏହା ମଧ୍ୟ ଦେଇ ଜଳୀୟ ବାଷ୍ପର ମଧ୍ୟ ନିର୍ଗମନ ଘଟିଥାଏ। ପିଲାମାନେ, ତମେ ଯଦି ପାଲିସେଡ୍ ପାରେନକାଇମା ଟିସୁକୁ ଦେଖିବ, ଏହାର କୋଷ ମଧ୍ୟରେ କ୍ଲୋରୋପ୍ଲାଷ୍ଟ ରହିଛି, ଯାହାକୁ ଆମେ ମୁଖ୍ୟତଃ ଆଲୋକ ଶ୍ଳେଷଣର ସ୍ଥାନ ବୋଲି କହିଥାଉ। ତେଣୁ ପତ୍ର ହେଉଛି ବୃକ୍ଷର ରୋଷେଇ ଘର ଏବଂ ପତ୍ର ମଧ୍ୟରେ ପାଲିସେଡ୍ ପାରେନକାଇମା ଟିସୁ ମଧ୍ୟରେ ଥିବା କ୍ଲୋରୋପ୍ଲାଷ୍ଟ ହେଉଛି ଆଲୋକ ଶ୍ଳେଷଣର ମୁଖ୍ୟ ସ୍ଥାନ। ଏବଂ ନବମ କ୍ଲାସରେ ତୁମମାନେ ପଢିଛ ଯେ ଏହି କ୍ଲୋରୋପ୍ଲାଷ୍ଟ ମୁଖ୍ୟତଃ ଦୁଇଟି ଅଂଶକୁ ନେଇ ଗଠିତ। ଗୋଟିଏ ହେଉଛି ଏହା ମଧ୍ୟରେ କେତେ ଗୁଡ଼ିଏ ଥାକ ଥାକ ଷ୍ଟ୍ରକ୍ଚର, ଥାକ ଥାକକୁ ନେଇ ଗଠିତ ପଦାର୍ଥ, ଯାହାକୁ ଆମେ ଗ୍ରାନା ବୋଲି କହୁଛୁ ଏବଂ କିଛି ଅର୍ଦ୍ଧତରଳ ପଦାର୍ଥ, ଯାହା ମଧ୍ୟରେ ଏହି ଗ୍ରାନା ଭାସମାନ ଅବସ୍ଥାରେ ଦେଖିବାକୁ ମିଳେ, ଯାହାକୁ ଆମେ ଷ୍ଟ୍ରୋମା ବୋଲି କହୁଛୁ। ସାଧାରଣତଃ ଏହି ଗ୍ରାନା ମଧ୍ୟରେ ଆଲୋକ ଶ୍ଳେଷଣର ଆଲୋକ ପ୍ରକ୍ରିୟା ସଂଗଠିତ ହୋଇଥାଏ ଏବଂ ଷ୍ଟ୍ରୋମା ମଧ୍ୟରେ ଆଲୋକ ଶ୍ଳେଷଣର ଅନ୍ଧକାର ପ୍ରକ୍ରିୟା ସଂଗଠିତ ହୋଇଥାଏ। ପିଲେ, ବର୍ତ୍ତମାନ ଦେଖ, ଏଇ ଗ୍ରାନାକୁ ମୁଁ ଟିକେ ବଡ କରିଛି। ଗ୍ରାନା ଅନେକ ଗୁଡ଼ିଏ ଛୋଟ ଛୋଟ ଥାକ ମାନଙ୍କୁ ନେଇକିରି ଗଠିତ, ଚେପ୍ଟା ଚେପ୍ଟା ଥାକ ମାନଙ୍କୁ ନେଇ ଗଠିତ, ଯାହାକୁ ଆମେ ଥାଇଲାକଏଡ୍ ବୋଲି କହୁଛେ ଏବଂ ଏହି ଥାଇଲାକଏଡ୍ ମଧ୍ୟରେ ହରିତ ଲବକ ସାଧାରଣତଃ ଉପସ୍ଥିତ ଥାନ୍ତି, ଯେଉଁମାନେ କି ଆଲୋକ ଶକ୍ତିକୁ ଗ୍ରହଣ କରି ରାସାୟନିକ ଶକ୍ତିରେ ପରିଣତ କରନ୍ତି ଏବଂ ମୁଖ୍ୟତଃ ଆଲୋକ ପ୍ରକ୍ରିୟା ଏଇଠାରେ ସଂଗଠିତ ହୁଏ। ବର୍ତ୍ତମାନ ଦେଖିବା, ଏଇ ଯୋଉ ଥାଇଲାକଏଡଟାକୁ ଆମେ ଦେଖିବା। ଥାଇଲାକଏଡକୁ ଯଦି ଆମେ ଟିକେ ବଡ଼ କରିଦେବା, ମ୍ୟାଗ୍ନିଫାଇ କରିଦେବା, ଏହା ଦୁଇ ଗୋଟି ଝିଲ୍ଲିକୁ ନେଇ ଗଠିତ ଏବଂ ଆମେ ଯାହା ଜାଣିଛେ, ସାଧାରଣ ଝିଲ୍ଲି ଯେଭଳି ଭାବରେ ଲିପିଡ ପ୍ରୋଟିନ ବା ଲିପୋପ୍ରୋଟିନ ଆମେ ଯାହାକୁ କହୁଛେ, ସ୍ନେହ ସାର, ପୁଷ୍ଟିସାର ଏବଂ ତା ସହିତ କିଛି କ୍ଲୋରୋଫିଲ୍ ବା ହରିତଲବକ କଣିକାକୁ ନେଇକରି ଗଠିତ। ଥାଇଲାକଏଡ ଝିଲ୍ଲି ଦୁଇ ସ୍ତରୀୟ ଏବଂ ଏହା ମଧ୍ୟରେ ଥିବା ଫାଙ୍କା ସ୍ଥାନକୁ ଆମେ ଲ୍ୟୁମେନ୍ ବୋଲି କହିଥାଉ। ତେଣୁ ପିଲାମାନେ, ଆମେ ମୁଖ୍ୟତଃ ଜାଣିବା କଥା ହେଉଛି, ଆଲୋକ ଶୋଷଣର ମୁଖ୍ୟ ସ୍ଥାନ ହେଉଛି କ୍ଲୋରୋପ୍ଲାଷ୍ଟ ଏବଂ କ୍ଲୋରୋପ୍ଲାଷ୍ଟରେ ମୁଖ୍ୟତଃ ଦୁଇ ପ୍ରକାର ପ୍ରକ୍ରିୟା ସଂଗଠିତ ହୁଏ, ଆଲୋକ ପ୍ରକ୍ରିୟା ଏବଂ ଅନ୍ଧକାର ପ୍ରକ୍ରିୟା ଏବଂ ତନ୍ମଧ୍ୟରୁ ଆଲୋକ ପ୍ରକ୍ରିୟା ଥାଇଲାକଏଡର ଥାଇଲାକଏଡ ଝିଲ୍ଲି ମଧ୍ୟରେ ସଂଗଠିତ ହୋଇଥାଏ ଏବଂ ଅନ୍ଧକାର ପ୍ରକ୍ରିୟା ଷ୍ଟ୍ରୋମାଠାରେ ସଂଗଠିତ ହୋଇଥାଏ। ବର୍ତ୍ତମାନ ଆମେ ଆଲୋକ ଶ୍ଳେଷଣର ପ୍ରକ୍ରିୟା ବିଷୟରେ ସବିଶେଷ ଆଲୋଚନା କରିବା। ଆଲୋକ ଶ୍ଳେଷଣ ପ୍ରକ୍ରିୟାକୁ ଜାଣିବା ପାଇଁ ବିଭିନ୍ନ ପରୀକ୍ଷା କରାଯାଇଥିଲେ ମଧ୍ୟ ତନ୍ମଧ୍ୟରୁ ଦୁଇଟି ପରୀକ୍ଷାର ସିଦ୍ଧାନ୍ତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେଗୁଡ଼ିକ ହେଲା ବ୍ଲାକମ୍ୟାନଙ୍କ ସିଦ୍ଧାନ୍ତ। 1905 ମସିହାରେ ବ୍ଲାକମ୍ୟାନ ଆଲୋକ ଶ୍ଳେଷଣ ପ୍ରକ୍ରିୟାକୁ ଦୁଇଟି ସହ ପ୍ରକ୍ରିୟା ଦ୍ୱାରା ସମାହିତ ହୋଇଥାଏ ବୋଲି କହିଥିଲେ, ଯଥା ଆଲୋକ ପ୍ରକ୍ରିୟା ଏବଂ ଅନ୍ଧକାର ପ୍ରକ୍ରିୟା। ଆଲୋକ ପ୍ରକ୍ରିୟା ଦୃଶ୍ୟମାନ ଆଲୋକ ଉପରେ ନିର୍ଭର କରେ, କିନ୍ତୁ ଅନ୍ଧକାର ପ୍ରକ୍ରିୟା ପାଇଁ ଆଲୋକର କୌଣସି ଆବଶ୍ୟକତା ପଡ଼ିନଥାଏ। ପରବର୍ତ୍ତୀ ସମୟରେ ଆଉ ଜଣେ ବୈଜ୍ଞାନିକ ଫନ୍ ନିଲ୍ 1931 ମସିହାରେ ପ୍ରମାଣିତ କଲେ ଯେ ଜଳର ବିଘଟନ ଫଳରେ ହାଇଡ୍ରୋଜେନ୍ ଓ ଅକ୍ସିଜେନ୍ ସୃଷ୍ଟି ହୁଏ ଏବଂ ଏହି ହାଇଡ୍ରୋଜେନ୍ ଦ୍ୱାରା ଅଙ୍ଗାରକାମ୍ଳ ବିଜାରିତ ହୋଇ ଗ୍ଲୁକୋଜରେ ପରିଣତ ହୋଇଥାଏ। ତାଙ୍କର ଏହି ସିଦ୍ଧାନ୍ତକୁ ପରବର୍ତ୍ତୀ ସମୟରେ 1937 ମସିହାରେ ରବର୍ଟ। ପିଲାମାନେ, ବର୍ତ୍ତମାନ ଆମେ ଜାଣିବା ଆଲୋକ ଶ୍ଳେଷଣ ପାଇଁ ଆବଶ୍ୟକୀୟ ପଦାର୍ଥ ଗୁଡ଼ିକ କ'ଣ। ଆଲୋକ ଶ୍ଳେଷଣ ପାଇଁ ଚାରିଗୋଟି ପଦାର୍ଥର ଆବଶ୍ୟକ ହୋଇଥାଏ: ଅଙ୍ଗାରକାମ୍ଳ, ଜଳ, ଆଲୋକ ଏବଂ ହରିତଲବକ। ବର୍ତ୍ତମାନ ଦେଖିବା ଆଲୋକ ଶ୍ଳେଷଣ କିଭଳି ହୁଏ। ଆମେ ପୂର୍ବରୁ ଜାଣିଛୁ, ଆଲୋକ ଶ୍ଳେଷଣ ଦୁଇଟି ସହ ପ୍ରକ୍ରିୟାର ଅନ୍ତର୍ଭୁକ୍ତ, ଯଥା ଆଲୋକ ପ୍ରକ୍ରିୟା ଏବଂ ଅନ୍ଧକାର ପ୍ରକ୍ରିୟା। ଆଲୋକ ଶ୍ଳେଷଣ ପ୍ରକ୍ରିୟା ପାଇଁ ବ୍ୟବହୃତ ହେଉଥିବା ଚାରିଗୋଟି କଞ୍ଚାମାଲ, ଯଥା ଅଙ୍ଗାରକାମ୍ଳ, ଜଳ, ଆଲୋକ ଏବଂ ହରିତଲବକ ମଧ୍ୟରୁ ଆଲୋକ ପ୍ରକ୍ରିୟାରେ ଜଳ, ଆଲୋକ ଏବଂ ହରିତଲବକ ବ୍ୟବହୃତ ହୋଇଥାଏ ଏବଂ ଆଲୋକ ପ୍ରକ୍ରିୟା ଶେଷରେ NADPH ଏବଂ ATP ବାହାରେ, ଯାହାକି ଶକ୍ତିର ଗୋଟିଏ ଗୋଟିଏ ରୂପ ଏବଂ ଏହି NADPH ଏବଂ ATP ଅନ୍ଧକାର ପ୍ରକ୍ରିୟାକୁ ଗତି କରିଥାଏ। ତା ଛଡ଼ା ଆଲୋକ ପ୍ରକ୍ରିୟାରୁ ଅମ୍ଳଜାନ ଏବଂ ଜଳ ଉଦ୍ଭିଦର ପତ୍ରର ସ୍ତୋମ ଦେଇ ନିର୍ଗତ ହୋଇଥାଏ। ସେହିଭଳି ଭାବରେ ଅନ୍ଧକାର ପ୍ରକ୍ରିୟା ପାଇଁ ଆବଶ୍ୟକ ହେଉଥିବା ପଦାର୍ଥ ହେଉଛି ଅଙ୍ଗାରକାମ୍ଳ ଏବଂ ଆଲୋକ ପ୍ରକ୍ରିୟାରୁ ବାହାରୁଥିବା NADPH ଏବଂ ATP। ଏ ତିନିହେଁ ମିଶି ଅନ୍ଧକାର ପ୍ରକ୍ରିୟା ଦ୍ୱାରା ଗ୍ଲୁକୋଜ ସୃଷ୍ଟି କରିଥାନ୍ତି। ଆମେ ଯଦି ଆଲୋକ ଶ୍ଳେଷଣର ସମୀକରଣ ବିଷୟରେ ଆଲୋଚନା କରିବା, ତାହେଲେ ଦେଖିବା ଛଅଟି ଅଙ୍ଗାରକାମ୍ଳର ଅଣୁ 12ଟି ଜଳ ଅଣୁ ସହିତ ଆଲୋକ ଏବଂ ହରିତଲବକର ଉପସ୍ଥିତିରେ ରାସାୟନିକ ପ୍ରତିକ୍ରିୟା କରି ଗୋଟିଏ ଗ୍ଲୁକୋଜର ଅଣୁ, ଛଅଟି ଜଳ ଅଣୁ ଏବଂ ଛଅଟି ଅମ୍ଳଜାନର ଅଣୁ ସୃଷ୍ଟି କରିଥାଏ। ପିଲାମାନେ, ବର୍ତ୍ତମାନ ଆମେ ଆଲୋକ ପ୍ରକ୍ରିୟା ବିଷୟରେ ଆଲୋଚନା କରିବା। ଆମେ ଯାହା ଜାଣିଛେ, ଆଲୋକ ପ୍ରକ୍ରିୟା ଦୃଶ୍ୟମାନ ଆଲୋକ ଉପରେ ନିର୍ଭର କରେ। ତେଣୁ ଆଲୋକ ପ୍ରକ୍ରିୟା ପାଇଁ ଆବଶ୍ୟକୀୟ ପଦାର୍ଥ ହେଉଛି ଜଳ, ଆଲୋକ ଏବଂ ହରିତଲବକ ଏବଂ ଏହି ଆଲୋକ ପ୍ରକ୍ରିୟା ସଂଗଠିତ ହେଉଥିବା ସ୍ଥାନ ହେଉଛି ଥାଇଲାକଏଡର ଝିଲ୍ଲି। ପିଲାମାନେ, ଥାଇଲାକଏଡର ଝିଲ୍ଲିରେ ଅନେକ ଗୁଡ଼ିଏ କ୍ଲୋରୋଫିଲ୍ ଅଣୁ ଲାଗି ରହିଥାନ୍ତି। ଏହି କ୍ଲୋରୋଫିଲ୍ ଅଣୁଗୁଡ଼ିକ ଦୁଇ ପ୍ରକାର ଗୁଚ୍ଛ ଭାବରେ ଥାଇଲାକଏଡ ଝିଲ୍ଲିରେ ଲାଗି ରହିଥାନ୍ତି। ଏହି କ୍ଲୋରୋଫିଲ୍ ଅଣୁ ଗୁଚ୍ଛ ଗୁଡ଼ିକୁ ଆମେ ଫଟୋସିଷ୍ଟମ ବୋଲି କହିଥାଉ। ପ୍ରତ୍ୟେକ ଫଟୋସିଷ୍ଟମର ଦୁଇ ଗୋଟି ମୁଖ୍ୟ ଅଂଶ ରହିଛି, ଯଥା ଆଲୋକ ପ୍ରତିକ୍ରିୟା କେନ୍ଦ୍ର ଏବଂ ଅନ୍ୟାନ୍ୟ କ୍ଲୋରୋଫିଲ୍। ମୁଖ୍ୟତଃ ଅନ୍ୟାନ୍ୟ କ୍ଲୋରୋଫିଲ୍ ଅଣୁଗୁଡ଼ିକ ଆଲୋକ ଶକ୍ତିକୁ ରାସାୟନିକ ଶକ୍ତିରେ ପରିଣତ କରନ୍ତି ଏବଂ ଏହି ରାସାୟନିକ ଶକ୍ତି ଉତ୍ତେଜିତ ଇଲେକ୍ଟ୍ରନ ରୂପରେ ଆଲୋକ ପ୍ରତିକ୍ରିୟା କେନ୍ଦ୍ରରେ ଜମା ହୋଇଥାଏ। ତାହେଲେ ମୋଟାମୋଟି କ୍ଲୋରୋଫିଲ୍ ଅଣୁଗୁଚ୍ଛ ବା ଫଟୋସିଷ୍ଟମର କାର୍ଯ୍ୟ ହେଉଛି, ଏହା ଆଲୋକ ଶକ୍ତିକୁ ରାସାୟନିକ ଶକ୍ତିରେ ପରିଣତ କରେ। ପିଲାମାନେ, ବର୍ତ୍ତମାନ ଆମେ ଜାଣିବା ଥାଇଲାକଏଡ ଝିଲ୍ଲିରେ କିଭଳି ଭାବରେ ଆଲୋକ ପ୍ରକ୍ରିୟା ସଂଗଠିତ ହୋଇଥାଏ। ଆମେ ଜାଣିଛେ, ଥାଇଲାକଏଡ ଝିଲ୍ଲିରେ ଲିପିଡ ଅଣୁ, ପ୍ରୋଟିନ୍ ଅଣୁ ଏବଂ କିଛି କ୍ଲୋରୋଫିଲ୍ ଅଣୁଗୁଚ୍ଛ ରହିଥାଏ। ସାଧାରଣତଃ ଦୁଇ ପ୍ରକାର କ୍ଲୋରୋଫିଲ୍ ଅଣୁଗୁଚ୍ଛ ଥାଇଲାକଏଡ ଝିଲ୍ଲିରେ ଲାଗି ରହିଥାନ୍ତି। ଏମାନଙ୍କୁ ଫଟୋସିଷ୍ଟମ 1 ବା P700 ଏବଂ ଫଟୋସିଷ୍ଟମ 2 ବା P680 ବୋଲି କୁହାଯାଏ। ପ୍ରଥମେ ଆଲୋକ ଥାଇଲାକଏଡ ଝିଲ୍ଲିରେ ଥିବା P700 ବା PS1 ଉପରେ ପଡ଼େ, ଯାହାଫଳରେ ଏଥିରେ ଥିବା କ୍ଲୋରୋଫିଲ୍ ଅଣୁଗୁଡ଼ିକ ଉତ୍ତେଜିତ ହୁଅନ୍ତି ଏବଂ ସେମାନେ ଅଧିକ ଶକ୍ତି ସମ୍ପନ୍ନ ଇଲେକ୍ଟ୍ରନ୍ ନିର୍ଗତ କରନ୍ତି। ଏହି ଇଲେକ୍ଟ୍ରନ୍ ଗୁଡ଼ିକ ପରବର୍ତ୍ତୀ ସମୟରେ କିଛି ବାହକ ଅଣୁ ଦେଇ ପରିଶେଷରେ ଗ୍ରାହକ ଅଣୁ ପାଖରେ ପହଞ୍ଚେ, ଯାହାକି ସେଠାରେ ଉପସ୍ଥିତ ଥିବା ଅତି ନିମ୍ନ ଶକ୍ତି ସମ୍ପନ୍ନ ଏନ୍ଏଡିପି, ନିକୋଟିନାମାଇଡ୍ ଆଡେନୋସାଇନ୍ ଡାଇଫସ୍ଫେଟ୍କୁ ବିଜାରିତ କରି ଏନ୍ଏଡିପିଏଚ୍ ରେ ପରିଣତ କରେ ଏବଂ ଏହି ଉଚ୍ଚ ଶକ୍ତି ସମ୍ପନ୍ନ ଏନ୍ଏଡିପିଏଚ୍ ପରବର୍ତ୍ତୀ ସମୟରେ ଅନ୍ଧକାର ପ୍ରକ୍ରିୟାରେ ପ୍ରବେଶ କରେ। ବର୍ତ୍ତମାନ ଫଟୋସିଷ୍ଟମ 1 ନିଜର ଇଲେକ୍ଟ୍ରନ୍ ହରାଇ ନିଷ୍କ୍ରିୟ ହୋଇପଡ଼େ। ତାର ଏହି ଅଭାବକୁ ପୂରଣ କରିବା ପାଇଁ ସମାନ ସମୟରେ ଫଟୋସିଷ୍ଟମ 2 ଆଲୋକ ଗ୍ରହଣ କରି ଏହାର କ୍ଲୋରୋଫିଲ୍ ଅଣୁଗୁଡ଼ିକ ଉତ୍ତେଜିତ ହୁଅନ୍ତି ଏବଂ ଏଥିରୁ ମଧ୍ୟ ଅଧିକ ଶକ୍ତି ସମ୍ପନ୍ନ ଇଲେକ୍ଟ୍ରନ୍ ନିର୍ଗତ ହୁଅନ୍ତି। ଏହି ଇଲେକ୍ଟ୍ରନ୍ କେତେଗୁଡ଼ିଏ ପ୍ରୋଟିନ୍ ବାହକ ଅଣୁ ଦ୍ୱାରା ପରିବାହିତ ହୋଇ ପରିଶେଷରେ ଫଟୋସିଷ୍ଟମ 1 ପାଖରେ ପହଞ୍ଚି ତାର ଅଭାବକୁ ପୂରଣ କରିଥାନ୍ତି। ବର୍ତ୍ତମାନ ଫଟୋସିଷ୍ଟମ 2 ଇଲେକ୍ଟ୍ରନ୍ ହରାଇ ନିଷ୍କ୍ରିୟ ହୋଇପଡ଼େ। ଏହାକୁ ସକ୍ରିୟ କରିବା ପାଇଁ ଏହି ସମୟରେ ଜଳ ଅଣୁ ଆଲୋକର ଉପସ୍ଥିତିରେ ବିଘଟନ ଘଟେ। ଏହାକୁ ଜଳର ଆଲୋକ ବିଘଟନ ବୋଲି କୁହାଯାଏ। ଜଳ ଅଣୁ ଭାଙ୍ଗି ପ୍ରୋଟନ୍, ଇଲେକ୍ଟ୍ରନ୍ ଏବଂ ଅମ୍ଳଜାନ ସୃଷ୍ଟି କରିଥାଏ। ଇଲେକ୍ଟ୍ରନ୍ ଗୁଡ଼ିକ ଜଳ ଅଣୁରୁ ବାହାରି ଫଟୋସିଷ୍ଟମ 2 ପାଖରେ ପହଞ୍ଚି ଏହାକୁ ପୁଣି ଥରେ ସକ୍ରିୟ କରାଇଥାନ୍ତି। ଏହିଭଳି ଭାବରେ ଜଳ ଅଣୁରୁ ଯେଉଁ ପ୍ରୋଟନ୍ ଗୁଡ଼ିକ ବାହାରନ୍ତି, ସେମାନେ ଥାଇଲାକଏଡ ଝିଲ୍ଲିର ଲ୍ୟୁମେନ୍ ଠାରେ ଜମା ହୁଅନ୍ତି। ଏମାନେ ସେଠି ଜମା ହେବା ଫଳରେ ଏକ ପ୍ରକାର ଚାପ ବୃଦ୍ଧି ପାଏ, ଯେଉଁ ଚାପ ଫଳରେ ଥାଇଲାକଏଡ ଝିଲ୍ଲିରେ ଥିବା ନିମ୍ନ ଶକ୍ତି ସମ୍ପନ୍ନ ଏଡିପି ଇଲେକ୍ଟ୍ରନ୍ ଗ୍ରହଣ କରି ଉଚ୍ଚ ଶକ୍ତି ସମ୍ପନ୍ନ ଏଟିପିରେ ପରିଣତ ହୁଏ, ଯାହାକି ପରବର୍ତ୍ତୀ ସମୟରେ ଅନ୍ଧକାର ପ୍ରକ୍ରିୟାରେ ବିନିଯୋଗ ହୋଇଥାଏ। ତାହେଲେ ପିଲାମାନେ, ମୋଟାମୋଟି ଭାବରେ ଆଲୋକ ଶ୍ଳେଷଣର ଆଲୋକ ପ୍ରକ୍ରିୟାରେ ଜଳ, ଆଲୋକ ଏବଂ ହରିତଲବକ ଅଂଶଗ୍ରହଣ କରନ୍ତି ଏବଂ ଏନ୍ଏଡିପିଏଚ୍, ଏଟିପି, ଅମ୍ଳଜାନ ଏବଂ ଜଳ ସୃଷ୍ଟି ହୋଇଥାଏ। ତନ୍ମଧ୍ୟରୁ ଅମ୍ଳଜାନ ଓ ଜଳ ବାହାରକୁ ନିର୍ଗତ ହୋଇଯାନ୍ତି ଏବଂ ଏନ୍ଏଡିପିଏଚ୍ ଏବଂ ଏଟିପି ଅନ୍ଧକାର ପ୍ରକ୍ରିୟାକୁ ଗତି କରିଥାନ୍ତି।